ଆମର କଲିକତା ଷ୍ଟାଇଲ ବିରିୟାନୀ, ଆଉ ପ୍ରାଇସ୍ ଅଛି 160 ଟଙ୍କା। ଏଇଟା ଅଛି ମୋର ହାଇଦ୍ରାବାଦୀ, ସେଇଟା ହେଉଛି ଆମର ଚିକେନ ମୁଗଲେଇ, ତାପରେ ରୁଟି ଆମର ଆସିଯାଇଛି, ବିରିୟାନୀ ଆସିଯାଇଛି, ଖାଇବା ଆଉ। ମାନେ ଏତେ ବୋର୍ ଲାଗିଲା, ମୁଁ ଶୋଇଛି ଦୁଇ ଥର ଶୋଇକି, ମାନେ ଏମିତି ଦୁଇ ଥର ଖାଲି ଆଖି ଝପକେଇଲା ବେଳକୁ ମୁଁ ବି ସରିଗଲା। ତୋ ନମସ୍ତେ ଭାଇ ଓର ବେନ, ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ସଲା ପକେଇ ଘାଣ୍ଟି ଦେଲେ। ହ୍ୟାଲୋ ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ ୱେଲକମ୍ କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯିବା ଯେଉଁ ସବୁଠାରୁ ଡରାବନା ଫିଲ୍ମ ବା ଡରାବନା ଭୂତ ଫିଲ୍ମର ସିରିଜ ଯେଉଁଟା, ସେଇଟା ହେଉଛି ଇନ୍ସିଡିୟସ୍। ତ ତାର ଆମେ ପାର୍ଟ ଦେଖିବା କ'ଣ କେମିତି ହେଇଛି ଏବେ ଯେଉଁ ବାହାରିଛି ଇନ୍ସିଡିୟସ୍ ଦ ରେଡ୍ ଡୋର। ଆକ୍ଚୁଆଲି ଏ ବ୍ଲଗ୍ଟା ମୁଁ ସୁଟ୍ କରୁଛି ଶନିବାର ଦିନ, କିନ୍ତୁ ଯେହେତୁ ଆମର ଭାଇଜାଗ୍ ସିରିଜ ଚାଲିଛି, ତ ବ୍ଲଗ୍ ଆପଣ ଦେଖିଲା ବେଳକୁ ବୋଧେ ହୁଏତ ମଙ୍ଗଳବାର କିମ୍ବା ବୁଧବାର ହେଇଯାଇଥିବ, ତ ସେଥିପାଇଁ ଟିକେ ଆପଣ ଆଡ଼ଜଷ୍ଟ କରି ନେବେ। ମୁଁ ଟିକେ ବହୁତ ଲେଟ୍ରେ ରିଭ୍ୟୁଟା ଆପଣ ଦେଖିବେ, କିନ୍ତୁ ଯେହେତୁ ଭାଇଜାଗ୍ ବ୍ଲଗ୍ ଚାଲିଥିଲା, ତ ସେଥିପାଇଁ ମୁଁ ଆଉ ଜଲ୍ଦି ପକେଇ ପାରିଲି ନାହିଁ। ତ ତାପରେ କଥା ହେଉଛି କି ଆମେ ତାପରେ ଶୈଳେଶ ଭାଇ ଗୋଟେ ଭଲ ହୋଟେଲ ଦେଖିଛନ୍ତି, ମାନେ ଯେଉଁଟାକି ଆମର ଦୀପକ ବିରିୟାନୀ ଯେଉଁ ବକ୍ସି ବଜାର, ତାରି ଫ୍ରଣ୍ଟରେ ଅଛି, ମାନେ ତାର ଗୋଟେ ବିରିୟାନୀଟା ବହୁତ ଭଲ। ତ 160 ଟଙ୍କାରେ ପୁରା କୋଲକାତା ଷ୍ଟାଇଲ୍ ତଙ୍ଗଡ଼ି ବିରିୟାନୀ ସେ ଦେବେ, ତ ସେଟା ଦେଖିବା। ଆଜିର ବ୍ଲଗ୍ ବହୁତ ହି ଛୋଟ ହେବ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ତା ଭିତରେ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦୟାକରି ଦବାଇ ଦିଅନ୍ତୁ। ଆଉ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି ମାତ୍ର 650 ଲାଇକ୍ କରିଦିଅନ୍ତୁ। ଆଉ ସେଆଡ଼ୁ ତରତରରେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଏ ଦୁଇଟା ଏଇଠି ଖାଉଛନ୍ତି, ମାନେ କ'ଣ କହିବେ କୁହନ୍ତୁ। ମୁଁ ସେଆଡ଼ୁ ଯେଉଁ ତରତର ହେଇକି ଆସୁଛି, ଦେଖିଲା ବେଳକୁ ଲାଜ ଟିକେ ମୁହଁକୁ ନାହିଁ, ଟିକିଏ ଲାଜ ନାହିଁ, କିଛି ନାହିଁ, କ'ଣ ଆଉ କହିବି। ଭଲ ପିଲାଟା ତୁ ସେଇଆ କହୁଛି ଆଉ, ଏ ଶୈଳେଶ ଭାଇରେ ତାର ଖାଇଦେଇ ଏଠି ଚୁପେଇ ବହିଛନ୍ତି, ଦେଖିଲା ବେଳକୁ ମୋତେ କହୁଛନ୍ତି ସେପଟକୁ ଯା। କ'ଣ କହିବା, ଦୁଃଖ ଭରା ଜୀବନ। ମୁଁ ଅବିକା ଯାଉଛି ଆମର ଏଠି ଗାଡ଼ି ଧୋଇବି, ସେମାନେ ତାପରେ ଆସିବେ ଯିବା ଆଉ। ମୁଁ ତରତର ହେଇ ଖାଲି ଦାନ୍ତ ମୁହଁ ଧୋଇ ମୁଁ ଆଇଛି, ଦେଖିଲା ବେଳକୁ ଇଏ ବସିକି ଏଠି ଖାଉଛନ୍ତି, କ'ଣ କହିବା। ଦୋସ୍ ଦୋସ୍ ନା ରହା, ଭାଇ ଭାଇ ନା ରହା, ପ୍ୟାର ପ୍ୟାର ନା ରହା, କ'ଣ ଆଉ କହିବା। କାର ଲେଟ୍, ତମେ ସେଠି ବସି ଖାଉଥିଲ, ମୋର ଲେଟ୍ ହେଲା ନାହିଁ, ମୁଁ ଅନ୍ ଟାଇମ୍ରେ ଆସିକି ପହଞ୍ଚି 9:40। ଫୋନ୍ ସୁଇଚ୍ ଚାର୍ଜ ବସେଇବିନି, ତୁ ଆଇଛୁ କୁଆଡ଼େ, ମୋତେ ଟିକେ କହିଲୁ ତୁ ଆଇଛୁ କୁଆଡ଼େ, ହଁ ବୁଲିଗଲୁ ନା, ମାନେ ତତେ ତ ଲାଜ ଲାଗେ ନାହିଁ ଲାଗେ ନାହିଁ, ମାନେ ଏକଲା ଏକଲା ତମେ ଖାଇଦେଲ, ମାନେ ଶୈଳେଶ ଭାଇ ବି ଟିକେ ଡାକିଲେନି, ମୁଁ କ'ଣ କହିବି, ମୁଁ କିଛି କହିବାକୁ ଚାହୁଁଛି, ଭୁଲ ମୋର ନାହିଁ, ହଁ 5 ମିନିଟ୍ ପାଇଁ ଫୋନ୍ ସୁଇଚ୍ ଅଫ୍ ହେଲା, ତମେମାନେ ସବୁ କ'ଣ କ'ଣ ଭାବିଦେଲ ଆଉ, ହଁ କିଛି ଆଉ ଦେଖାଯିବ ନାହିଁ ନା। ତ ଆମେ ଅବିକା ଯାଉଛୁ ଇନ୍ସିଡିୟସ୍ ଦେଖିବାକୁ, ତା ଅଲଗା ପାର୍ଟ ଗୁଡ଼ା ଦେଖିଲ, କ'ଣ କହିଲ କାଲି ରାତିରେ ଦେଖିଦେବ, ତ ଏଇ ହେଉଛି କଥା, କାହା ସାଙ୍ଗେ କ'ଣ ଦୁଇଟା ଯାଏଁ କଥା ହେଉଛନ୍ତି, ତ ଆଉ କିଛି କହିହେବ ନାହିଁ। ତ ଆମର ମେନ୍ ହେଲା ପୂର୍ବ ପାର୍ଟ ଗୁଡ଼ା ମୁଁ ଦେଖି ଯେ ମୋର କିଛି ମନେ ନାହିଁ, କିଛି ବି ମନେ ନାହିଁ, ତ ଏଇଟା ଗୋଟେ କିଛି ନୂଆ ହେଇଥିବ, ଦେଖିବା କ'ଣ କେମିତି ଲାଗୁଛି। ସେ ଯେଉଁ 1920 ଦେଖିଲୁ ସେ ବି ଠିକ୍ଠାକ୍ ଲାଗିଥିଲା, ଏଇଟା ଦେଖିବା ଷ୍ଟୋରି ଭଲ ଥିଲା, ତ ଏଇଟା ଦେଖିବା ଯଦି ଟିକେ ଡର ଥିବ ଭଲ ଲାଗିବ। ଆଉ ଯେଉଁମାନେ ସବୁ ଆସୁଛନ୍ତି ସକାଳ ଟିକେଟ୍ଟା କରିକି ଆସିବେ, କାରଣ ସକାଳ ଟିକେଟ୍ରେ ଆପଣଙ୍କୁ ଫିଲ୍ମଟା ମାନେ କ'ଣ ପୋଷେଇବ, ତାପରେ ଯେଉଁ ଟିକେଟ୍ ପ୍ରାଇସ୍ ସେମାନେ ରଖିଛନ୍ତି ନା, ପେଟ କାଟିକି ଆପଣଙ୍କୁ ଆସିବାକୁ ପଡ଼ିବ, କିଡ଼ନି ଫିଡ଼ନି ବିକିବାକୁ ପଡ଼ିବ, ମାନେ ଏମାନେ ଆଉ କେହି 200 ଟଙ୍କା ତଳକୁ ଟିକେଟ୍ ରଖୁନାହାନ୍ତି, ସବୁ 200 ପରେ। ଏଇ ହେଉଛି କଥା, ଆମେ ଦାଦା ବିରିୟାନୀ ଦେଇ ଯାଉଛୁ ପୁରା ଅନ୍ ଟାଇମ୍, 9:55, ମାନେ ଛୁଆ ଏଠି କେହି ଉଠିନାହାନ୍ତି, କେହି କେଉଁଠି ନାହାନ୍ତି, ଆମେ ଆଇଛୁ ବେଲଜିଆ ମୁହଁ ଫିଲ୍ମ ଦେଖିବାକୁ। ତୁ ଉଠିଛୁ, ମୁହଁ ଦେଖିକି ଜଣାପଡ଼ୁଛି କି ତୁ ଉଠିନୁ, ହଁ ତୁ ବହୁତ କାମ କରୁ, ମାନେ ନିଦ ଟୋଟାଲ ଛାଡ଼ି ନାହିଁ, ଆପଣମାନେ ଟୋନ୍ରୁ ଜାଣିପାରୁଥିବେ, ତା ଦେହରେ ଆମେ ଆଇଛୁ ଫିଲ୍ମ ଦେଖିବାକୁ। ତୁ ସବୁ ମାନେ ଛାଡ଼ନ୍ତୁ, ଆପଣ ତ ଜାଣିଥିବେ ଆଉ, ଜଣେ ମୋର ଛାଡ଼ି ଯାଇଛି କହିଲେ ଆପଣ ତ ନେକ୍ସଟ ୱାର୍ଡ଼ଟା କ'ଣ କହିବେ, ମୁଁ କିଛି କହିଛି କରନ୍ତୁ। ମୁଁ ମାତ୍ର ଥରେ ଶୋଇକି ଉଠିଛି, ଫିଲ୍ମ ସରିଗଲା।
ଗୋଟାଏ ଥର ଶୋଇକି ଉଠିଛି ଫିଲ୍ମ ଶେଷ ଦୁଇଥର ଶୋଇକି ଉଠିଲା ପରେ ଫିଲ୍ମ ଶେଷ ମୁଁ ଏମିତି ଆଖି ଖୋଲିଲୁ ଏସବୁ ନାଁ ଗୁରା ଉପରକୁ ଉଠୁଛି କାଷ୍ଟ ଉପରକୁ ଉଠୁଛି ଏତେ ଜଲ୍ଦି କ'ଣ ସରିଗଲା ମାନେ ଦୁଇ ଘଣ୍ଟା ଭିତରେ ଶେଷ ସେମିତି ମୋତେ କିଛି ଖାସ୍ ଲାଗିଲାନି ବାକି ମୁଁ ନେଉଛି ଓପିନିଅନ୍ ଆମ ସାଇଡ଼ ଭାଇମାନଙ୍କ ଟିକେ ଓପିନିଅନ୍ ବି ନେଉଛି ମୋତେ ମୁଁ ଜାଣିନି ମୁଁ ତ ଶୋଇ ପଡ଼ୁଥିଲି କୁହ କ'ଣ କେମିତି ଲାଗିଲା ବୋରିଂଟି ଆଉ ତତେ ଦେବ ବହୁତ ବେଟର ବହୁତ ବେଟର ବହୁତ ଫାର୍ ବେଟର ଉଠିଲା ବେଳକୁ କହିଲେ ଭୂତ ଦେଖାଯାଉଛି ଭୂତ ଭୂତର ଟିକେ ଆକ୍ଚୁଆଲି ଲୁଜ୍ ମୋସନ୍ ହେଇଯାଇଛି ଗ୍ୟାଷ୍ଟ୍ରିକ୍ ହେଉଛି କଥା ଆଉ ଆମେ ଏବେ ଟିକେ କୁଆଡ଼େ ଟିକେ ଯିବୁ କିଛି ଡିସାଇଡ଼ ହେଇପାରୁନି ହେଉ କହିବି ଆଉ ଆମେ ଏବେ ଆସିକି ପହଞ୍ଚିଲୁ ଫାଇଭ୍ ଫ୍ଲେଭର୍ସରେ ତିନିଟା ଟେବୁଲ୍ ପଡ଼ିଛି ଦେଖିପାରୁଥିବେ ଟିକେ ଛୋଟ ମୋଟ ଅଛି କିନ୍ତୁ ଖାଇବା ଭଲ ବୋଲି ଶୈଳେଶ ଭାଇ ମୋତେ କହିଛନ୍ତି କାରଣ ସେ ଆଗରୁ ଏଠି ଖାଇକି ଯାଇଛନ୍ତି ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସନ୍ତି ଦେଖିବା କ'ଣ କେମିତି ଲାଗୁଛି ଆଉ ମୋର ଅବିକା ଅର୍ଡ଼ର ହେଇଛି ମୋର ରୁଟି ଶୈଳେଶ ଭାଇଙ୍କର ବି ରୁଟିଟି ତାଙ୍କର ହେଉଛି ମୁଗଲାଇ ପନିର ମୋର ଏଇ ଯେଉଁ ମୁଗଲାଇ ଚିକେନ୍ ମୋର ହେଉଛି ହାଇଦ୍ରାବାଦୀ ଚିକେନ୍ ଆଉ ଇଏ ଖାଇବ ଆମର ବିରିୟାନୀ ତ ଶୈଳେଶ ଭାଇ ବିରିୟାନୀର ବହୁତ ତାରିଫ କରୁଛନ୍ତି ତ ସିଏ ଚିକେନ୍ ଖାଇବ ଚିକେନ୍ ବିରିୟାନୀ ଆମେ ଦୁଇ ଜଣ ଖାଇବୁ ଚିକେନ୍ କର୍ବି ଚିକେନ୍ କର୍ବି ଆମେ ଖାଇବୁ ଆସୁ ଟୋଟାଲ୍ ଖେଳେଇ ଦିଅନ୍ତୁ କଲିକତା ଷ୍ଟାଇଲ୍ ବିରିୟାନୀ ଆଉ ପ୍ରାଇସ୍ ଅଛି 160 ଟଙ୍କା ଏଇଟା ଅଛି ମୋର ଚିକେନ୍ ହାଇଦ୍ରାବାଦୀ ସେଇଟା ହେଉଛି ଆମର ଚିକେନ୍ ମୁଗଲେଇ ତାପରେ ରୁଟି ଆମର ଆସିଯାଇଛି ବିରିୟାନୀ ଆସିଯାଇଛି ଖାଇବା ଆଉ ତ ଆମେ ଆସିଥିଲୁ ଅବିକା ଏଇଠିକି ଫାଇଭ୍ ଫ୍ଲେଭର୍ସ ମାନେ ଖାଇବା ପିଇବା ଭଲ ଥିଲା ଆଉ ଏ ଲୋକେସନ୍ଟା ଏଇଠି ଆପଣ ଦେଖିପାରୁଥିବେ ଆମର ଦୀପକ ହୋଟେଲ ହୋଟେଲ ଦୀପକ ତାରି ଫ୍ରଣ୍ଟରେ ଆଉ 12:30 ରୁ 12:30 ଯାଇ ଖୋଲା ଆଉ ଭେଜ୍ ନନ୍ଭେଜ୍ ସବୁ ଆଉ ତ ଏଇଟା ହେଉଛି ଆମର ବିଲ୍ ବିଲ୍ ପେଡ଼୍ ଆଉ ଏଇଟା କ'ଣ ଡୁପ୍ଲିକେଟ୍ ଥମ୍ସ ଅପ୍ ପୁରୁଣା ଥମ୍ସ ଅପ୍ କୁକା କୋଲା କମ୍ପାନୀ ଡକେ ଡକେ ମାରିଦେଇକି ଯାଉଛୁ ଆଉ ବର୍ଷା ଟିକେ ଟିକେ ହେଉଛି ମାଲ ଟିକେ ଟିକେ ମରା ହେଉଛି ପାଗଟା ହେଉଛି ତ ଛୁଟି ଫୁଟି ଦାଢ଼ି ପାଢ଼ି କାଟି ପୁରା ରେଡ଼ି ହେଇ ଚାଲନ୍ତୁ ଯିବା ଘରେ କଥା ହେବା ତ ଅବିକା ଟାଇମ୍ ହେଉଛି 11:55 ତ ଆଜି ବେଶୀ ଡେରି ହେଇନି ଆଜି ମୁଁ ଜଲ୍ଦି ଭିଡ଼ିଓ ସୁଟ୍ କରୁଛି ମାନେ ମୋ ହିସାବରେ ମୁଁ ଜଲ୍ଦି କରୁଛି ଅବେ ଯଦି ମୁଁ 2 ମିନିଟ୍ ଖାଲି ମାନେ 2 ମିନିଟ୍ 10-15 ସେକେଣ୍ଡ ମୁଁ ଚୁପ୍ ରହୁଛି ମାନେ ଆପଣ ଦେଖନ୍ତୁ କି ରାତି ମାନେ କେମିତି ସବୁ ସଂସା ଗଁ ଗାଁ ସବୁ ବାହାରେ ସବୁ ବେଙ୍ଗ ଫେଙ୍ଗ ବୋବାଇଲେଣି ମାନେ ଅଲଗା ପ୍ରକାର ସିଚୁଏସନ୍ ତ ଦେଖିପାରୁଥିବେ କେଉଁ ଭଳିଆ ସିଚୁଏସନ୍ ତ ଅବିକା ଟାଇମ୍ ଆସୁଛି 2 ରିଭ୍ୟୁର ପ୍ରଥମେ ମୁଁ ଆପଣଙ୍କୁ ଖାଇବା ରିଭ୍ୟୁ ଦେଇଦେଉଛି ତାପରେ ମୁଭି ରିଭ୍ୟୁ ଦେବି ତ ଖାଇବା ରିଭ୍ୟୁ ହେଉଛି ଏଇଆ କି 160 ଟଙ୍କାରେ 2 ପିସ୍ ସିଏ ଦେଉଛନ୍ତି ବଡ଼ ବଡ଼ ଗୋଟେ ତଙ୍ଗଡ଼ି ଦେବେ ଆଉ ଗୋଟେ ଚେଷ୍ଟ ପିସ୍ ଦେବେ ଯେଉଁଟାକି ବହୁତ ଭଲ ମାନେ ବହୁତ ଭଲ ତ
ତା ସହିତ ଗୋଟେ ଆଳୁ ଆଉ ତା ସହିତ ଯଦି ଆପଣ ଏକ୍ସଟ୍ରା ଅଣ୍ଡା ନେଉଛନ୍ତି ତାହେଲେ 170 ଟଙ୍କା ପଡ଼ିବ, କିନ୍ତୁ ଯଦି ଆପଣ ଅଣ୍ଡା ନ ନେଉଛନ୍ତି ତାହେଲେ 160 ଟଙ୍କା ପଡ଼ିବ। ଆଉ 160 ଟଙ୍କା ହିସାବରେ ଆପଣ ଗୋଟେ ମାନେ ହୋଟେଲ ଭିତରେ ବସୁଛନ୍ତି, ଏସି ଫେସି ତାଙ୍କର ଲାଗିଛି, ସିଟିଂ କାପାସିଟି ବହୁତ କମ୍, ମାନେ ପାଖାପାଖି 10-12 ଜଣ ପିଲା ହିଁ ବସିପାରିବେ, 10 ଜଣ ବି ନୁହଁ, 4-4-8 ହଁ 10 ଜଣ ହିଁ ବସିପାରିବେ। ତ ଯଦି ମାନେ ପୁରା ସ୍ମଲ୍ ଗେଟ୍ ଟୁଗେଦର ଅଛି, କି ଯଦି ଆପଣ 2-3 ଜଣ ଅଛନ୍ତି, 4 ଜଣ ଅଛନ୍ତି ଗୋଟେ ଗ୍ରୁପ୍ରେ, ତ ଆପଣ ସେଠି ଆରାମସେ ଯାଇ ଖାଇପାରିବେ। ମାନେ ମେନ୍ କଥା ହେଉଛି ଚିକେନ୍ ଆଇଟମ୍ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ସବୁଠାରୁ ଅଧିକ ପ୍ରାଇସ୍ ହେଉଛି 130 ଟଙ୍କା। ମାନେ ଚିକେନ୍ ଆପଣ ଯାହା ବି ତରକାରୀ ମଗେଇବେ, ମାନେ କଟକରେ ଆଉ ବକ୍ସି ବଜାର ଭଳିଆ ଜାଗାରେ ମାନେ ଏଭଳିଆ ପ୍ରାଇସ୍ କେଉଁଠି ନାହିଁ, ମାନେ ଏ ଭଳିଆ ପ୍ରାଇସ୍ ଆଉ ଟେଷ୍ଟ A1, ମାନେ ଲିଟରାଲି ମୁଁ ଆପଣଙ୍କୁ କହୁଛି ଟେଷ୍ଟ ହେଉଛି A1। ଶୈଳେଶ ଭାଇ ଏମିତି ରାଣ୍ଡମ୍ଲି ଯାଇଥିଲେ ଖାଇବାକୁ, ତାପରଠାରୁ ସେ ତାଙ୍କଠାରୁ ମଗେଇ ଖାଉଛନ୍ତି। ଆଉ ମୁଁ ଗୋଟିଏ ଥର ଗଲି, ମୁଁ ମଗେଇଥିଲି କ'ଣ ହାଇଦ୍ରାବାଦୀ ଚିକେନ୍, ଆଉ ସିଏ ମଗେଇଲେ ହାଇଦ୍ରାବାଦୀ ଆମର ମୁଁ ମଗେଇଲେ ହାଇଦ୍ରାବାଦୀ ଚିକେନ୍, ସିଏ ମଗେଇଲେ ମୁଗଲେଇ ଚିକେନ୍। ତ ହାଇଦ୍ରାବାଦୀ ଚିକେନ୍ଟା 4 ପିସ୍ ଚିକେନ୍ ସେ ଦେଇଥିଲେ, 120 ଟଙ୍କା ହେଉଛି ପ୍ରାଇସ୍। ମାନେ ଏତେ ଭଲ ଲାଗିଲା 120 ଟଙ୍କାକୁ, ମାନେ ଆପଣମାନେ ଯାହା ହେଲେ ବି ଯାଇ ଟ୍ରାଏ କରିବେ, ଯାହା ହେଲେ ବି ଯାଇ ଟ୍ରାଏ କରିବେ। ଆପଣଙ୍କ କଥା ରହିଲା ବିରିୟାନିଟା, ମାନେ 160 ଟଙ୍କାରେ ବିରିୟାନୀ ବଢ଼ିଆ ଅଛି। କଟକରେ ଆମର 70-80 ଟଙ୍କାରେ ବି ବିରିୟାନୀ ମିଳୁଛି, ଯେଉଁଟାକି ମୁଁ ଭିଡ଼ିଓ କରିଛି। କିନ୍ତୁ ଯଦି ଆମେ ଗୋଟେ ଅଥେଣ୍ଟିକ୍ କଲିକତା ଷ୍ଟାଇଲ୍ ବିରିୟାନୀ କହିବା, ମାନେ ଯେଉଁଥିରେ ଗୋଟେ ଲେଗ୍ ପିସ୍ ମିଳିବ, ଗୋଟେ ଚେଷ୍ଟ ମିଳିବ, ଗୋଟେ ଆଳୁ ମିଳିବ, ଅଣ୍ଡା ମିଳିବ, ତ ସେଇ ହିସାବରେ 170 ଟଙ୍କା ବା 160 ଟଙ୍କା ଯଦି ଆପଣ ଅଣ୍ଡା ନ ନେବେ ତ କିଛି ବି ନୁହଁ, ଆପଣ ଆରାମସେ ଯାଇ ଟ୍ରାଏ କରିପାରିବେ। ମୁଁ ତ କହୁଛି ଆପଣଙ୍କ ଯଦି ବଜେଟ୍ ମାନେ ସର୍ଟ ଅଛି, ମାନେ ଅଳ୍ପ ପଇସା ଅଛି ଆପଣଙ୍କ ପାଖରେ, ଆପଣ ଗୋଟେ ଭଲ ଖାଇବା ଖାଇବାକୁ ଚାହୁଁଛନ୍ତି, 140 ଟଙ୍କା ଭିତରେ 120 ଟଙ୍କାରେ ଚିକେନ୍ର ଗୋଟେ 110 ଟଙ୍କାରେ ବି ଅଛି, 110-120 ଭିତରେ ଚିକେନ୍ର ଯାହା ବି ଗୋଟେ ଆଇଟମ୍ ମଗେଇଲେ, 4-5 ରୁଟି ମଗେଇଲେ 140 ଟଙ୍କା ଭିତରେ ଅଲଗା ପ୍ରକାର ଲଞ୍ଚ ହେବ। ତାଙ୍କର ରାତିରେ ବି ହେଉଛି, ରାତିରେ ପରେ ତାଙ୍କର ଲଚ୍ଛା ପରଟା ହେରିକା ସବୁ ପୁରା ବହୁତ ବଢ଼ିଆ ହେଉଛି, ସେଇଟା ମୁଁ ଜାଣିନି, ସେଇଟା ମୁଁ କେବେ ରାତିରେ ଗଲେ ମୁଁ ଆପଣଙ୍କୁ ଦେଖିକି କହିବି। ତ ଏଇଭଳିଆ ହେଉଛି ସବୁ ପ୍ରକ୍ରିୟା ଜିନିଷ, ମାନେ ବହୁତ ଭଲ, ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି, ଆପଣ ଯାହା ହେଲେ ବି ଯାଇକି ଟ୍ରାଏ କରିବେ। ଏଇ ହେଉଛି ଟୋଟାଲ ଉପରେ କଥା। ଆଉ ତାପରେ କଥା କହିବି, ଯଦି ଆପଣଙ୍କୁ ମୁଭି ମୁଭି ରିଭ୍ୟୁ କ'ଣ ଦେବି ମୁଁ ନିଜେ ବି କିଛି ଜାଣିନି, ମାନେ ମୁଭି ବିଶ୍ୱାସ କରନ୍ତୁ ଏତେ ବୋର୍ ଲାଗିଲା, ଏତେ ବୋର୍ ଲାଗିଲା, ମାନେ ମୁଁ ଶୋଇପଡ଼ିଛି, ମାନେ ମୁଁ 2 ଥର ଶୋଇଛି, 3 ଥର ବେଳୁ ଆଖି ଖୋଲିଲା ବେଳକୁ ମୁଭି ସରିଗଲାଣି, ମାନେ ମୁଁ ହଲ୍ରେ ଯାଇକି ପହଞ୍ଚିଲି, ମାନେ ଏତେ ବୋର୍ ଲାଗିଲା, ମୁଁ ଶୋଇଛି 2 ଥର ଶୋଇକି, ମାନେ ଏମିତି 2 ଥର ଖାଲି ଆଖି ଝପକେଇଲା ବେଳକୁ ମୁଭି ସରିଗଲା। ମାନେ ଆପଣ ଭାବନ୍ତୁ ମୁଭିଟା କୋଉ ରେଟ୍ର ବୋରିଂ ହେଇଥିବ, ମାନେ ଭୂତ ଟୋଟାଲ ଆସୁନାହିଁ, ମାନେ ସେ ଯୋଉ ଆରେ ପୂର୍ବ ଇନ୍ସିଡିୟସ୍ର ଯାହା ସବୁ ଥିମ୍ ଦେଲା ଏଇଟା ସେଇଭଳିଆ ଅଛି, କିନ୍ତୁ ମାନେ କ'ଣ କହିଲେ ମାନେ ସେମିତି ମାନେ ଭୂତ ହିଁ ନାହିଁ, ଭୂତ 2 ମିନିଟ୍ ପାଇଁ ଆସୁଛି ପଳଉଛି, ମାନେ ଆମେ ଏତେ ବି ଛୋଟ ଛୁଆ ନୁହଁ ଯେ ଆମେ ଏଇ ଭୂତ ଦେଖିବୁ। ଆଉ ଇନ୍ସିଡିୟସ୍ ଲେବୁଲ୍ର ଫିଲ୍ମରେ ଏଇଭଳିଆ ଭୂତ, ମାନେ କିଛି ଭଲ ହିଁ ଲାଗିଲାନି। ଆପଣମାନେ ନିଜେ ବି ଯେ ଫିଲ୍ମ ଦେଖିଥିବେ, ମାନେ ସିଏ ହିଁ ଜାଣିଥିବେ କି ଇନ୍ସିଡିୟସ୍ର ସବୁଠାରୁ ଖରାପ ପାର୍ଟ ହେଉଛି ଏଇଟା, ମାନେ ସବୁଠାରୁ ଖରାପ ପାର୍ଟ, ନା ଡର ଲାଗିଲା, ନା ସସ୍ପେନ୍ସ ଲାଗିଲା, ନା ଇଚ୍ଛା ହେଲା ଦେଖିବାକୁ, ମାନେ ଏମିତିଆ ଫିଲ୍ମ, ମାନେ ମୁଣ୍ଡ ବୁଲେଇଲା ସେ ଫିଲ୍ମ ଦେଖିଲା ବେଳକୁ, ମାନେ ମୋତେ ଲିଟରାଲି ନିଦ ଲାଗିଲା, ମୁଁ ନିଦ ଲାଗିଲା, ମୁଁ ଶୋଇଛି 2 ଥର ଶୋଇକି ଉଠିଲା ବେଳେ ଫିଲ୍ମ ଅଲରେଡ଼ି ସରିଗଲାଣି, ମାନେ ମାନେ ମୋର ମାନେ ବିଶ୍ୱାସ କରିବି, ମାନେ ସତ କଥା କହୁଛି, ଇଣ୍ଟରଭାଲ ହେଲା, ମୁଁ ଇଣ୍ଟରଭାଲରେ ଜଷ୍ଟ ଏମିତି ଆଖି ଝପକେଇଛି, ଉଠିଲା ବେଳକୁ ଫିଲ୍ମ ସରିଗଲାଣି। ମାନେ ଏତେ ଛୋଟ ଫିଲ୍ମ ତାପରେ ପୁଣି ଏତେ ବୋର୍, ମାନେ କହିବା କଥା ନୁହଁ, ମୋ ପର୍ସନାଲ ଓପିନିଅନ୍ ଏଇଟା, ଯଦି ଆପଣ ଦେଖିନାହାନ୍ତି ତ ଜମା ବି ସେଥିରେ ପଇସା ନଷ୍ଟ କରନ୍ତୁନି। ସତ୍ୟ ପ୍ରେମ କି କଥା, ତାର ରିଭ୍ୟୁ ଜଲ୍ଦି ଆସୁଛି, କାଲି ହିଁ ପକେଇଦେବି, ତା ଅପେକ୍ଷା ସେଟା ଯାଆନ୍ତୁ। କିମ୍ବା 1920 ଆପଣ ଆଖି ବୁଝିଯାଆନ୍ତୁ, ବଢ଼ିଆ ହେଇଛି ଫିଲ୍ମଟା, ମୁଁ ତା ରିଭ୍ୟୁ ପକେଇବାକୁ ଭୁଲି ଯାଇଛି ଆଉ ପକେଇ ବି ପାରିବିନି। ଇନ୍ସିଡିୟସ୍ 1920 ଭିତରେ 1920 ଯାଆନ୍ତୁ ବେଷ୍ଟ। ତ ଆଜି ପାଇଁ ଥିଲା ଏତିକି, ବ୍ଲଗ୍ ବହୁତ ହି ଛୋଟ ଥିଲା, ଲାଇକ୍ ସେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଙ୍ଗ ଅଫ୍ ଜେନା ବ୍ଲଗ୍ସ। ଖରମ କୋଉଠି କଟକ, ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ, ମହାନଦୀ କାଠ ଯୋଡ଼ି ଆମ କବଚ।